ହଁ, ଇଏ କରୋନା ବାହାରିବା ସମ୍ପର୍କରେ କଥା ଅଛି ନିଶ୍ଚିନ୍ତ ଭାବରେ, ସେଗୁଡ଼ିକ ସାଙ୍ଗେ ସାଙ୍ଗେ ସେ ସ୍କୁଲଗୁଡ଼ିକ ବନ୍ଦ କରିଦିଆହେଉଛି, କଣ୍ଟେନମେଣ୍ଟ ଜୋନ୍ ହେଉଛି, ଏବଂ ସେଗୁଡ଼ିକ ଜିଲ୍ଲା ପ୍ରଶାସନ ପୁରା ନଜର ରଖିଛନ୍ତି, ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆହେବା କଥା ପଦକ୍ଷେପ ନେଉଛନ୍ତି। ତେଣୁ 1-5 ସେଇଥିପାଇଁ ଆମେ ଖୋଲିନାହିଁ। ଏ ସ୍ଥିତି ଯେହେତୁ ତୃତୀୟ ଲହର ପୁରା ଯାଇନାହିଁ ବୋଲି ଆମେ ଯେତେବେଳେ ଘଟଣା ହେଉଛି ବିଚାର କରିଥିଲୁ, ଆଉ ଯେଉଁଥିପାଇଁ ଯେଉଁ ଉଦ୍ଦେଶ୍ୟରେ ଆମେ ଏହାକୁ ନିଷ୍ପତ୍ତି ନେଇଥିଲୁ, ଏବେ ଖୋଲିବା ଠିକ୍ ହେବ ନାହିଁ। ଆପଣ ଦେଖୁଛନ୍ତି ସେପରି ଘଟଣାମାନ ଘଟୁଛି। ତେଣୁ 6-12 ଯେଉଁଟା ଖୋଲା ହେଇଛି ତାକୁ ଆମେ SOP ଯେଉଁଟା ଦିଆହେଇଛି ସରକାରଙ୍କର, ସେ SOP କି କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ଲାଗୁ ହେଉଛି। ଏବଂ ଯେଉଁଠି ଏମିତି ଗୋଟେ ରେୟାର କେସ୍ରେ ଘଟଣା ହେଉଛି, ଏକ୍ସେପ୍ସନାଲ୍ କେସ୍ରେ ଯେଉଁଠି ବାହାରିଛି ଓଡ଼ିଶାର ଗୋଟେ ଯୋଡ଼େ ଜାଗାରେ କରୋନା ପୁଣି ପଜିଟିଭ୍ କଥା ଆସିଛି ହଷ୍ଟେଲରେ, ବିଦ୍ୟାଳୟମାନଙ୍କରେ, ତୁରନ୍ତ ସେ ବିଦ୍ୟାଳୟକୁ ହଷ୍ଟେଲକୁ କ୍ଲୋଜ୍ କରିଦିଆହେଉଛି, ସେଠି କଣ୍ଟେନମେଣ୍ଟ କରାହେଉଛି, ଏବଂ ଜିଲ୍ଲା ପ୍ରଶାସନ ଇମିଡିଏଟ୍ଲି ତାକୁ ହସ୍ତକ୍ଷେପ କରୁଛନ୍ତି। ଏପର୍ଯ୍ୟନ୍ତ ସେ ସମ୍ପର୍କରେ କିଛି ବିଚାର ହେଇନି, ଯେତେବେଳେ ହେବ ନିଷ୍ପତ୍ତି ଆପଣମାନେ ଜାଣିବେ।